କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ 50,000 ଟଙ୍କା ସହାୟତା ଦେବା ପାଇଁ ନିର୍ଦ୍ଦେଶ। ଏସ୍ସି ଏସ୍ଟି ସଚିବଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏଥିସହ କୁନ୍ଦୁଲି ଏକଲବ୍ୟ ସ୍କୁଲରେ ପାଠ ପଢ଼ାଇବା ଲାଗି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 4 ସପ୍ତାହ ଭିତରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ତଥ୍ୟ ଦେବାକୁ କ୍ରାଇମ୍ବ୍ରାଞ୍ଚକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ହାଜର ହୋଇଥିଲେ କୋରାପୁଟ ମେଡିକାଲ କଲେଜର ଅଧୀକ୍ଷକ ଡାକ୍ତର ସୀତାରାମ ମହାପାତ୍ର। ସେ ପୀଡ଼ିତାଙ୍କ ଟ୍ରିଟମେଣ୍ଟ ପେପର ଦାଖଲ କରିଛନ୍ତି। ପୂର୍ବରୁ ସେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ ଦାଖଲ କରିଥିଲେ। ଅନ୍ୟପଟେ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଛି କି ନାହିଁ ସେହି ପ୍ରସଙ୍ଗରେ ସେ ମୁହଁ ଖୋଲିଥିଲେ। ଆଜି ମାନବର କମିଶନ ଏସ୍ଟିଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ କମିଶନର କାମ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା 27 ତାରିଖ ସୁଦ୍ଧା 50,000 ଟଙ୍କା କ୍ଷତିପୂରଣ ବା ଆର୍ଥିକ ସହାୟତା ତାଙ୍କ ପୀଡ଼ିତାଙ୍କ ମାଆଙ୍କୁ ଦେବା ପାଇଁ ଏବଂ ସେ ସଂକ୍ରାନ୍ତ ସବୁ କାଗଜ ଦାଖଲ କରିବା ପାଇଁ। ଏଇଟା କମିଶନର କାମ ସେକ୍ରେଟାରୀ ଏସ୍ଟିଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପେସେଣ୍ଟର ସବୁ ବେଡ଼େଡ଼ ଟିକେଟ୍ସ ଗୁଡ଼ାକ ମାଗିଥିଲେ। ସେ ବେଡ଼େଡ଼ ଟିକେଟ୍ସ ମୁଁ ମାନ୍ୟବର କମିଶନକୁ ଦେଇଦେଇଥିଲି ଏବଂ 6 ତାରିଖରେ ଯେହେତୁ ଟିକେ ଚିଠି ବିଳମ୍ବ ହୋଇଥିଲା ମୋତେ ମିଳିବା ପାଇଁ 7 ତାରିଖରେ ମୁଁ ଆଜି ଆସିକରି ସବୁଗୁଡ଼ାକ ଯାହା ମାନ୍ୟବର କମିଶନ ମାଗିଥିଲେ ସବୁଗୁଡ଼ାକ ମାନ୍ୟବର କମିଶନଙ୍କ ପାଖରେ ଡିପୋଜିଟ୍ କରିଛି। ସାର୍ ରେପ୍ ହେଇଛି ବୋଲି ଯାହା ରହୁଛି ସେ ଉପରେ କିଛି ନ କମେଣ୍ଟ ରିପୋର୍ଟ।